ଆଜି ଏଇ ଭିଡ଼ିଓରେ ଦେଖିବା ଖରାଦିନେ କେଉଁ କେଉଁ ଫୁଲ ଆମେ ସହଜରେ ଲଗେଇ ପାରିବା। 30ଟି ଫୁଲ ବିଷୟରେ ଆଜି ଏଇ ଭିଡ଼ିଓରେ ଜାଣିବା। ଫାଷ୍ଟ ଫୁଲ ହେଉଛି ଗୋଲାପ, ଯେଉଁଟା ଆମେ ସମସ୍ତେ ୟୁଜ୍ କରୁଛେ, ଯେଉଁଠି ବି ଆମେ ୟୁଜ୍ କରିପାରିବା, ବହୁତ ସହଜରେ ଲାଗିପାରିବ। ଆଉ ଏହାର ବହୁତ ଭେରାଇଟି ଆସୁଛି, ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଆସୁଛି ଆଉ ସମସ୍ତେ ଦେହକୁ ଲଗାନ୍ତି। ଆଉ ଖରାଦିନରେ ଏଇଟା ବହୁତ ଇଜିଲି, ଖରାଦିନ ପାଇଁ ସବୁଦିନ ଲାଗିଥାଏ, କିନ୍ତୁ ଖରାଦିନ ଅଧିକା ଫୁଲ ଆର ଲଗେଇ ପାରନ୍ତି। ଆଉ ଏଥିରେ ଆପଣ ସାର ଯାହା ବି ଦେଇପାରିବେ, ଏନ୍ ପି କେ ଦେଇପାରିବେ, କିମ୍ବା ଫୁଲମାନଙ୍କ ପାଇଁ ଅଧିକାଂଶ ଯେଉଁ କ'ଣ ସେଟା ଫସ୍ଫରସ୍ ଅଧିକା ଦରକାର ହୋଇଥାଏ, ସେଥିପାଇଁ ସେଥିରେ କଦଳୀ ଚୋପାର ସାର ସେଇଟା ଦେଇପାରିବେ, ସେଇଟା ବହୁତ ଭଲ ହୋଇଥାଏ। ଚା ପତି ଦେଇପାରିବେ। ଆଉ ଗୋଟେ ସୋରିଷ ପିଡ଼ିଆ ମିଳୁଛି, ମଷ୍ଟର୍ଡ଼ କେକ୍, ସେଇଟା ବି ସବୁଠୁ ଭଲ। ସେଇଟା ସବୁ ଫୁଲ ପାଇଁ ଏଗୁଡ଼ା ଭଲ। ଆଉ ଗୋଲାପର ଆଉ ଗୋଟେ ଯେଉଁ ଲତା ଟାଇପ୍ର ଭେରାଇଟି ମିଳିଥାଏ, ସେଇଟା ବହୁତ ଭଲ। ସେଟା ଏତେ କେୟାର କରିବାକୁ ପଡ଼େନି, କଣ୍ଟିନ୍ୟୁସ୍ ସେଥିରେ ଫୁଲ ହୋଇଥାଏ ଆଉ ସେ ମାଳି ମାଳି ଯାଇଥାଏ। ଆପଣ ଯୁଆଡ଼େ ଚାହିଁଲେ ସେଟାକୁ ମଡ଼େଇ ପାରିବେ, ତ ସେଇ ଭେରାଇଟି ବି ଭଲ ହୋଇଥାଏ। ତ ସେଇଟା ପାଇଁ ଯଦି ଆପଣ ପସନ୍ଦ, ସେଇଟା ଇଜିଲି ଲଗେଇ ପାରିବେ। ବହୁତ ଏତେ ମାନେ ନର୍ମାଲ ଗୋଲାପ ଅପେକ୍ଷା ଯେଉଁଟା ଲତା ଟାଇପ୍ର, ସେଥିରେ ଏତେ କେୟାର କରିବାକୁ ପଡ଼େ ନାହିଁ, ବହୁତ ଫୁଲ ବି ହେଇଥାଏ, ତ ସେଇଟା ଆପଣ ଲଗେଇ ପାରିବେ। ଆଉ ନେକ୍ସଟ ହେଉଛି ମଲ୍ଲି ଫୁଲ। ମଲ୍ଲି ଫୁଲ ତ ସମସ୍ତେ ଲଗେଇ ପାରିବେ ଇଜିଲି, ଆଉ ପଟ୍ରେ ବି କୁଣ୍ଡରେ ବି ଲଗେଇ ପାରିବେ, ବହୁତ ସହଜରେ ଲାଗିଯିବ। ଆଉ ବହୁତ ଛୋଟ ଗଛରେ ହିଁ ଫୁଲ ଦେବା ଷ୍ଟାର୍ଟ ହୋଇଯାଇଥାଏ। ଆଉ ପାଣି କିନ୍ତୁ ସେଥିରେ ସଫିସିଏଣ୍ଟ ଦେବାକୁ ପଡ଼ିବ, ଶୁଖିଗଲେ ବେଶୀ ହୁଏନି। ଆଉ ମାଟି ବି ଟିକେ ବାଲିଆ ମାଟି ମଲ୍ଲି ଫୁଲରେ ଦେବେ। ନେକ୍ସଟ ହେଉଛି ହିବିସ୍କସ୍ ବା ମନ୍ଦାର ଫୁଲ। ମନ୍ଦାର ଫୁଲ ଆଜିକାଲି ହାଇବ୍ରିଡ଼ର ବହୁତ ଭେରାଇଟି ଆସୁଛି, ଏତେ ସୁନ୍ଦର ସୁନ୍ଦର ଭେରାଇଟି ଆସୁଛି, ଆପଣ ଗଣି ଗଣି ହାଲିଆ ହେଇଯିବେ, ଏତେ ଟାଇପ୍ର ଭେରାଇଟିର ମନ୍ଦାର ଫୁଲ ଆସୁଛି। ଆଉ କିନ୍ତୁ ହାଇବ୍ରିଡ଼ ଭେରାଇଟିରେ ସୁନ୍ଦର ଫୁଲ ବଡ଼ ହୋଇଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସେଇଟା ବହୁତ ଟିକେ ଲେଟ୍ରେ ହୋଇଥାଏ, ମାନେ ବହୁତ ମାତ୍ରାରେ ଫୁଲ ହୋଇନଥାଏ। କିନ୍ତୁ ଆପଣ ଯଦି ବହୁତ ମାତ୍ରାରେ ଫୁଲ ଚାହୁଁଛନ୍ତି, ତାହେଲେ ଦେଶୀ ଭେରାଇଟି ଲଗେଇ ପାରିବେ ସେଥିରେ। ଆଉ ଏତେ କେୟାର ବି କରିବାକୁ ପଡ଼ିବନି ଦେଶୀ ଭେରାଇଟି ଗୁଡ଼ାକ, କିନ୍ତୁ ହାଇବ୍ରିଡ଼ ଗୁଡ଼ାକ କେୟାର କରିବାକୁ ପଡ଼ିବ। ଆଉ ତଳେ ତ କିଛି ଏତେ ଦରକାର ନାହିଁ, କିନ୍ତୁ ପଟ୍ରେ ଲଗେଇଲେ ଅଧିକାଂଶ କେୟାର କରିବାକୁ ପଡ଼େ। ଆଉ ଦେଶୀ ଭେରାଇଟି ଆପଣ ପଟ୍ରେ ବି ଲଗେଇଲେ ବି ବହୁତ ଇଜିଲି ହେଇଯିବ ଆଉ ବହୁତ ଅଧିକା ମାତ୍ରାରେ ଫୁଲ ହୋଇଥାଏ, କିନ୍ତୁ ଫୁଲଟି ଛୋଟ ହୋଇଥାଏ, କିନ୍ତୁ ଅଧିକା ମାତ୍ରା ହେଲେ ଦେଶୀ ଭେରାଇଟି ଆପଣ ଲଗେଇ ପାରିବେ। ନେକ୍ସଟ ହେଉଛି ପ୍ଲୁମେରିଆ ବା ଚମ୍ପା ଫୁଲ। ଚମ୍ପା ଫୁଲ ବି ବହୁତ ଇଜିଲି ଲଗେଇ ହେଇଯିବ। ତାକୁ କଟିଂକୁ ଆଣିକି ତାର ଡାଳ ଗୋଟେ କାଟିକି ଆଣିକି ଆରାମରେ ପଟ୍ରେ ବା କୁଣ୍ଡରେ ଲଗେଇ ପାରିବେ, ବହୁତ ଇଜିଲି ହେଇଯାଇଥାଏ। କିନ୍ତୁ ତାକୁ କାଟିଲା ପରେ କିଛି ଦିନ ରଖିଦେବେ, ତାର ଯେଉଁ କ୍ଷୀର ଅଂଶ ଟିକେ ଶୁଖିଯାଉ। 5-6 ଦିନ ରଖିଲା ପରେ ତାର ଅଟୋମେଟିକ୍ ତାର ମାନେ ସେ ଆପଣ ମାଟିରେ ଲଗେଇ ନଥିବେ ହିଁ ତାର ପତ୍ର ଗୁଡ଼ା ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଆପଣ ମାଟି ଲଗେଇବେ, କ୍ଷୀର ଟିକେ ଶୁଖିଲା ପରେ ହିଁ ମାଟିରେ ଲଗେଇବେ। ତାର ବି ବହୁତ ଭେରାଇଟି ଆସୁଛି, ହଳଦିଆ, ଧଳା ଆଉ ଗୋଟେ ରେଡ୍ ଟାଇପ୍ର ବି ଭେରାଇଟି ଆସୁଛି, ବହୁତ ସୁନ୍ଦର ଦେଖାଏ। ଆଉ ଛାତ ଉପରେ କୁଣ୍ଡରେ ବି ଆପଣ ଲଗେଇ ପାରିବେ, ବହୁତ ଇଜିଲି ସେଇଟା ହେଇଯାଇଥାଏ। ନେକ୍ସଟ ହେଉଛି ଇକ୍ସୋରା। ଇକ୍ସୋରା ପ୍ଲାଣ୍ଟ ଏଇଟା ମୁଖ୍ୟତଃ ନର୍ସରୀରେ ହିଁ ମିଳିବ ଆପଣଙ୍କୁ। ଆର ବି 2-3ଟା ଭେରାଇଟି ଆସୁଛି, ଗୋଟେ ଧଳା, ଗୋଟେ ନାଲି, ଆଉ ଗୋଟେ ବି ପିଙ୍କ କଲର୍ ଟାଇପ୍ର ଆସୁଛି। ଏଇଟା ବି ବହୁତ ସହଜରେ, ବହୁତ ଆର ବଡ଼ ଭେରାଇଟି ବି ଆସୁଛି, ଛୋଟ ଭେରାଇଟି ବି ଆସୁଛି, ବହୁତ ଇଜିଲି ଆପଣ ଲଗେଇ ପାରିବେ ଇକ୍ସୋରା ପ୍ଲାଣ୍ଟ। ଆଉ ଏଇଟା ବେଶୀ ବି ପାଣି ଫାଣି ଏଥିରେ ଆବଶ୍ୟକ ନାହିଁ, ବହୁତ ଇଜିଲି ଗ୍ରୋଥ୍ ହେଇଥାଏ ଆଉ ଏଇଟାକୁ ଆପଣ ଲଗେଇ ପାରିବେ। ନେକ୍ସଟ ହେଉଛି ଯେଉଁଟାକି ସବୁଠୁ ବହୁତ ସହଜରେ ଲଗେଇ ପାରିବେ ଆପଣ, ସେଇଟା ହେଉଛି ପର୍ଟୁଲାକା। ଏହାର ତିନିଟା ଭେରାଇଟି ଅଛି। ଏଇଟା ହେଉଛି ପର୍ଟୁଲାକା, ୟାକୁ ଟେବୁଲ ଗୋଲାପ କହନ୍ତି। ଏଇଟା ବି ଆପଣ ଗୋଟେ ଯଦି କେଉଁଠୁ ବି ଗୋଟେ ଖଣ୍ଡେ ଆଣିକି ଲଗେଇ ପାରିବେ, ସେଥିରୁ ସେ ଅଟୋମେଟିକ୍ ବଢ଼ୁଥିବ, ଏତେ ପାଣି ବି ଏଥିରେ ଦରକାର ନାହିଁ। ଆଉ ଟିକେ ମାଟି ଟାଇପ୍ର ବାଲିରେ ଲଗେଇବେ, ସରି ବାଲି ଟାଇପ୍ର ମାଟିରେ ଲଗେଇବେ, ବାଲି ଅଧିକା ଟିକେ ଥିବ ସେମିତି ଟାଇପ୍ର ମାଟିରେ ଏଟାକୁ ଲଗେଇବେ। ଆଉ ନେକ୍ସଟ ତାର ଆଉ ଗୋଟେ ଭେରାଇଟି ଅଛି ପର୍ସଲେନ୍, ଏଇଟା ବି ଟେବୁଲ ଗୋଲାପ, ଏଇଟା ବି ଟିକେ ଅଲଗା ଟାଇପ୍ର। ଆଉ ଏଇଟା ବି ଆପଣ ଇଜିଲି ସେମିତି ହିଁ ଗୋଟେ ପିସ୍ ଆଣିକି ଲଗେଇଲେ ତାର ବହୁତ ଗୁଡ଼ାଏ ସେଥିରୁ ଶାଖା ବାହାରି ପଡ଼ିବ। ଆଉ ଆଉ ଗୋଟେ ତାର ଭେରାଇଟି ଅଛି ଯେଉଁଟା ହେଉଛି ଟେବୁଲ ରୋଜ୍। ଏଇଟା ଟେବୁଲ ରୋଜ୍, ଯେଉଁଟାକି ଟେବୁଲ ଗୋଲାପ ଏଇଟାକୁ କହନ୍ତି। ଏଇଟା ବହୁତ ସହଜରେ ଲାଗିଥାଏ ଆଉ ଆର ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିଥାଏ, କାହିଁକିନା ଏଇଟା ବହୁତ ମାନେ ବହୁତ ଫୁଲ ହେଇକି ରହିଥାଏ ନା ଗଛଟା, ଯେଉଁ ଫୁଲଟା ବହୁତ ତାର ପାଖୁଡ଼ା ଅଧିକା ଥାଏ, ସେଥିପାଇଁ ଏଇଟା ଦେଖିବାକୁ ଭଲ ଲାଗେ। ଆଉ ମେନଲି ଆର ପିଙ୍କ ଭେରାଇଟି, ଗୋଲାପୀ କଲର୍ ଭେରାଇଟି ଆପଣଙ୍କୁ ସବୁ ଜାଗାରେ ମିଳିବ, କିନ୍ତୁ ଆର ଅନ୍ୟ କଲର୍ ବି ଅଛି, ରେଡ୍, ହ୍ୱାଇଟ୍, ଅରେଞ୍ଜ, ବହୁତ ଟାଇପ୍ର କଲର୍ ଅଛି। ତ ଏଇଟା ଆପଣ ଗୋଟେ ଯଦି ଆଣିକି ଲଗେଇଦେବେ, କାଠୁ ଖଣ୍ଡେ ଯଦି ଆଣିକି ଲଗେଇଦେବେ, ସିଏ ଅଟୋମେଟିକ୍ ସିଏ ପୁରା ଫୁଲ ହେଇଯାଇଥାଏ। ତ ଏଇ 3ଟା ଭେରାଇଟି ଅଛି ଟେବୁଲ ଗୋଲାପର, ମୁଁ ଆପଣଙ୍କୁ କହିଲି। ତ ଏଇ 3ଟା ଭେରାଇଟିରୁ କୌଣସି ବି ଆପଣଙ୍କ ପାଖେ ଯେଉଁଟା ମିଳୁଥିବ ଇଜିଲି, ସେଇଟା ଇଜିଲି ଆଣିକି ଲଗେଇ ପାରିବେ ବହୁତ ସହଜରେ। ଆଉ ନେକ୍ସଟ ଗଛ ହେଉଛି ସୂର୍ଯ୍ୟମୁଖୀ ଗଛ। ସନଫ୍ଲାୱାର ବା ସୂର୍ଯ୍ୟମୁଖୀ। ଏହାର 2ଟା ଭେରାଇଟି ଆସୁଛି। ଗୋଟେ ହେଉଛି ବହୁତ ବଡ଼ ଭେରାଇଟି, ତ ସେଇଟା ଚାଷୀ ଚାଷ କରନ୍ତି ଯେଉଁମାନେ, ସେମାନେ ଲଗାନ୍ତି। କିନ୍ତୁ ଯଦି ଆପଣ ଲଗେଇବାକୁ ଚାହିଁବେ, ସେଇଟା ବି ଲଗେଇ ପାରିବେ। କିନ୍ତୁ ଯଦି କୁଣ୍ଡରେ ବା ପଟ୍ରେ ଯଦି ଲଗେଇବେ, ବଡ଼ ଭେରାଇଟି ଏତେ 7-8 ଫୁଟ ପର୍ଯ୍ୟନ୍ତ ବି ଲମ୍ବା ହେଇଥାଏ। ତ ତା ବଦଳରେ ତାର ଗୋଟେ ଛୋଟ ଭେରାଇଟି ଆସୁଛି, ଛୋଟ ଛୋଟ ଫୁଲ ଥିବ, ସେଇଟା ଆପଣ ଲଗେଇବେ। ସେଇଟା ବହୁତ ଇଜିଲି ଲଗେଇ ପାରିବେ ଆପଣ। ଆଉ ସେଥିରେ ବି ଖରା ଦିନରେ ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ, ବହୁତ ଅଧିକ ମାତ୍ରାରେ ଫୁଲ ହୋଇଥାଏ। କିନ୍ତୁ ଗୋଟେ ଗଛରେ ଗୋଟେ ଫୁଲ ହେବ ଯଦି ଆପଣ ବଡ଼ଟା ଲଗେଇବେ। ଆଉ ଯଦି ଛୋଟ ଭେରାଇଟି ଲଗେଇବେ, ତାହେଲେ ସେଥିରୁ ତାର ଅଲଗା ଶାଖା ପ୍ରଶାଖା ବାହାରିକି ସେଥିରୁ ବହୁତ ଗୁଡ଼ିଏ ଫୁଲ ହେବ। ତ ଛୋଟ ଭେରାଇଟି ହିଁ ଯଦି ଆପଣଙ୍କୁ ମିଳିବ, ଇଜିଲି ଆଣିକି ଲଗେଇ ପାରିବେ। ନେକ୍ସଟ ଫୁଲ ହେଉଛି ରଜନୀଗନ୍ଧା। ରଜନୀଗନ୍ଧା ବହୁତ ଇଜିଲି, ବହୁତ ଇଜିଲି ତ ନୁହଁ, କିନ୍ତୁ ଆପଣ ଆଣିକି ଲଗେଇବେ, ତାର ବାସ୍ନାଟା ବହୁତ ଭଲ ହେଇଥାଏ, ତ ସମସ୍ତେ ଜାଣିଛନ୍ତି। ଆଉ ରଜନୀଗନ୍ଧା ଆଣିକି ଲଗେଇ ପାରିବେ। ଖରାଦିନେ ଏହାର ବହୁତ ଅଧିକା ମାତ୍ରାରେ ଫୁଲ ଫୁଟିଥାଏ। ଆଉ ନେକ୍ସଟ ଫୁଲ ହେଉଛି ଜେରବେରା। ଜେରବେରା ଗୋଟେ ବହୁତ ବଢ଼ିଆ ଫୁଲ। ଏଇଟା ଆପଣ ଯେଉଁ କେବଳ ବର୍ଷା ଦିନ ଛାଡ଼ିଦେଲେ ବାକି ସବୁ ଦିନରେ ଇଏ ପୁରା, ମାନେ ସବୁଠୁ ଅଧିକା ଦିନ ଯଦି ଲାଷ୍ଟିଂ କେଉଁ ଫୁଲ କରୁଥିବ, ତାହେଲେ ଏଇ ଫୁଲ ହିଁ କରୁଥିବ। ମିନିମମ୍ 15 ଦିନରୁ ଅଧିକା ଦିନ ପର୍ଯ୍ୟନ୍ତ ଫୁଲଟି ରହିବ ସେମିତି। ଅନ୍ୟ ଫୁଲ ତ ଗୋଟେ ଦିନ 2 ଦିନରେ ମଉଳିଯାଏ, କିନ୍ତୁ ଏଇ ଜେରବେରା ଫୁଲ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବହୁତ ସୁନ୍ଦର ବି ଦେଖାଥାଏ। ଆଉ ଆଉ କ'ଣ, ଏଟାର 2ଟା ଭେରାଇଟି ଅଛି, ଗୋଟେ ଦେଶୀ ଭେରାଇଟି, ଗୋଟେ ହାଇବ୍ରିଡ୍। ହାଇବ୍ରିଡ୍ଟା ବହୁତ ସୁନ୍ଦର ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆଉ ଆଉ ବହୁତ କଲର୍ ବି ଅଲଗା ଅଲଗା ମିଳିଥାଏ, ପିଙ୍କ, ହ୍ୱାଇଟ୍, ରେଡ୍, ଅରେଞ୍ଜ, ବହୁତ ଟାଇପ୍ର କଲର୍ ମିଳିଥାଏ। ଆଉ ଆପଣ ଯଦି ଗୋଟେ ପ୍ଲାଣ୍ଟ ବି ଆଣିବେ, ସେଥିରୁ ତାର ଯେମିତି ଆଲୋଭେରା ଯେମିତି ଅଲଗା ଅଲଗା ତାର ବାହାରିଥାଏ, ଆର ବି ସେମିତି ଅଲଗା ଅଲଗା ପ୍ଲାଣ୍ଟ ବାହାରିଥାଏ। ତ ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟ ବି ଆପଣ ସେଥିରୁ ଜେନେରେଟ୍ କରିକି ଆଉ ଅଲଗା ଜାଗାରେ ଲଗେଇ ପାରିବେ। ତ ଜେରବେରା ନିଶ୍ଚୟ ଲଗେଇବେ ଯଦି, ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ, କାହିଁକିନା ଫୁଲ ଅଧିକା ଦିନ ପର୍ଯ୍ୟନ୍ତ ରହିଥାଏ। ନେକ୍ସଟ ହେଉଛି ଆଡେନିୟମ୍। ଆଡେନିୟମ୍ ଆପଣ ସବୁ ଜାଗାରେ ତ ମିଳିବନି, ବହୁତ ଟିକେ ରେୟାର ମିଳିଥାଏ, କିନ୍ତୁ ବହୁତ ଭଲ ପ୍ଲାଣ୍ଟ। ଏଥିରେ ବହୁତ ଅଧିକା ମାତ୍ରାରେ ଫୁଲ ହୋଇଥାଏ। ଏଇଟା ଆପଣ ମେନଲି ନର୍ସରୀରେ ହିଁ ଯଦି ମିଳିବ, ସେଟା ବି ସବୁ ଜାଗାରେ ମିଳିନଥାଏ, କିନ୍ତୁ ଯଦି ମିଳିବ ବହୁତ ଭଲ। ଏଇଟା ଖରା ଦିନରେ ବି ଫୁଟିଥାଏ ବହୁତ। ଆଉ ଆର ମାଟି ଟିକେ ବାଲିଆ ଟାଇପ୍ର ମାଟି ରଖିବେ ଆଉ ପାଣି ଅଧିକା ଦେବେ ନାହିଁ। ଆଡେନିୟମ୍ ପ୍ଲାଣ୍ଟ ଏଟା ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ ଆଉ ଫୁଲ ଗୁଡ଼ାକ ଅଧିକା ମାତ୍ରାରେ ବି ହୋଇଥାଏ। ଆଉ ନେକ୍ସଟ ହେଉଛି ରଙ୍ଗୁନ କ୍ରିପର ବା ମଧୁମାଳତୀ ଯୋଉଟା କୁହନ୍ତି। ମଧୁମାଳତୀଟା ଲତା ଟାଇପ୍ର ଆସିଥାଏ। ଆର ବଡ଼ ଭେରାଇଟି ଅଛି ଆଉ ଗୋଟେ ଛୋଟ ଭେରାଇଟି ବି ଆସୁଛି। ଆପଣ ଯଦି କୁଣ୍ଡରେ ଲଗେଇବେ, ତାହେଲେ ଏତେ ତ ସେ ମାଳିବ ନାହିଁ। ଆଉ ଯଦି ଅଧିକା ମାଳିଲେ ତ ଆପଣ ତାକୁ କଟ୍ କରିଦେବେ, ଉପରୁ ଯଦି କାଟିଦେବେ, ତାହେଲେ ବେଶୀ ବେଶୀ ମାଳିବନି। ଆଉ ଏହାର ଗୋଟେ ଖାସିୟତ କ'ଣ ନା, ଏଥିରେ ଫୁଲର କଲର୍ ଚେଞ୍ଜ ହେଇଥାଏ, ଧଳା, ହ୍ୱାଇଟ୍ ଆଉ ପିଙ୍କ ଆଉ ରେଡ୍। ଓକେ, ଧଳା, ରେଡ୍ ଆଉ ଇଏ ପିଙ୍କ, ଏ 3ଟା କଲର୍ ହେଇଥାଏ। ଏଇଟା ମାନେ ଦିନ ଯେମିତି ଚେଞ୍ଜ ହେଉଥିବ, ସେଇ ଅନୁସାରେ ଫୁଲର କଲର୍ ବି ଚେଞ୍ଜ ହେଉଥିବ। ଆଉ ଏଇଟା ଭଲ ଅଧିକା ମାତ୍ରା, ବହୁତ ଅଧିକା ମାତ୍ରାରେ ଫୁଲ ହେବ। ଆଉ ଆପଣ ଯଦି ତଳେ ଲଗେଇବେ, ତାହେଲେ ଏଇଟା ବହୁତ ଲମ୍ବା ମାଳିଥାଏ। କେତେ ଲୋକ ତ ଛାତ ଉପର ପର୍ଯ୍ୟନ୍ତ ବି ନେଇକି ଯାଇଥାନ୍ତି, ଏତେ ଲମ୍ବା ହେଇଥାଏ। ତ ଏଇଟା ଆପଣ ବହୁତ ଲଗେଇ ପାରିବେ। ଆଉ ରାତି ଟାଇମ୍ରେ ଟିକେ ଭଲ ବାସ୍ନା ବି ଏଥିରୁ ଆସିଥାଏ। ଆଉ ବହୁତ ଭଲ ପ୍ଲାଣ୍ଟ ଏଇଟା, ଆପଣ ନିଶ୍ଚୟ ଲଗାନ୍ତୁ। ପଟ୍ରେ ବି ଲଗେଇ ପାରିବେ ଆଉ ତଳେ ବି ଲଗେଇ ପାରିବେ। ନେକ୍ସଟ ହେଉଛି ଲାଭେଣ୍ଡର। ଏଇଟା ଲାଭେଣ୍ଡର ସମସ୍ତ ସବୁଆଡ଼େ ମିଳେନି, କିନ୍ତୁ ଏହାର ବହୁତ ଭଲ ବାସ୍ନା ହୋଇଥାଏ। ମଶା ବି ଏଇ ବାସ୍ନାରେ ଦୂର, ମଶା ଆସନ୍ତି ନାହିଁ। ଲାଭେଣ୍ଡର ପ୍ଲାଣ୍ଟ ବହୁତ ଭଲ ପ୍ଲାଣ୍ଟ, ଆପଣ ଚାହିଁଲେ ଆଣିପାରିବେ, କିନ୍ତୁ ଏଇଟା ସବୁ ଜାଗାରେ ମିଳେନି। ନର୍ସରୀ ଯଦି ମିଳିବ, ଆଣିକି ଲଗେଇ ପାରିବେ ଲାଭେଣ୍ଡର। ଆଉ ନେକ୍ସଟ ପ୍ଲାଣ୍ଟ ହେଉଛି ବ୍ଲିଡ଼ିଂ ହାର୍ଟ। ବ୍ଲିଡ଼ିଂ ହାର୍ଟ ଆପଣ ବହୁତ ଜାଗାରେ ଦେଖିଥିବେ। ଧଳା ଫୁଲ ଭିତରେ ମଝିରେ ଟିକେ ଲାଲ କଲର ଥିବ, ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଏଇଟା ବି ବହୁତ ସହଜରେ ଆପଣ ଲଗେଇ ପାରିବେ, ବହୁତ ଇଜିଲି ଏଇଟା ଗ୍ରୋଥ୍ ହେଇଯିବ। ଆପଣ ତଳେ ବି ଲଗେଇ ପାରିବେ, ଚାହିଁଲେ ପଟ୍ରେ କୁଣ୍ଡରେ ବି ଲଗେଇ ପାରିବେ। ଆଉ ଏଇଟା ବହୁତ ଇଜିଲି ଆପଣ ଯଦି ଗାର୍ଡେନରେ, ନର୍ସରୀ ଗୁଡ଼ାକରେ ବି ଆପଣଙ୍କୁ ଇଜିଲି ଏଇଟା ମିଳିଯିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଆଲାମାଣ୍ଡା। ଆଲାମାଣ୍ଡା ପ୍ଲାଣ୍ଟ ଆପଣ ବଜାରରେ ଦେଖିଥିବେ, କନିଅର ଫୁଲ ଟାଇପ୍ର। ଆର 2ଟା କଲର୍ ଅଛି, ଗୋଟେ ୟେଲୋ କଲର୍ ଆଉ ଗୋଟେ ପିଙ୍କ ଟାଇପ୍ର କଲର୍। ତ ଏଇ 2ଟା କଲର୍ ଅଛି। ଆଉ ୟେଲୋ କଲର୍ରେ 2ଟା ଟାଇପ୍ର ଅଛି, ଗୋଟେ ଗଛ ଟାଇପ୍ର ହେବ ଆଉ ଗୋଟେ ଲତା ଟାଇପ୍ର। ଲତା ଟାଇପ୍ର ଟିକେ ବଡ଼ ଫୁଲ ହେଇଥାଏ। ତ ଆପଣ ଯେଉଁଟା ବି ଚାହିଁଲେ ଆପଣ ଏଟାକୁ ଲଗେଇ ପାରିବେ। ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ, କନିଅର ଫୁଲ ଟାଇପ୍ର, କିନ୍ତୁ ବଡ଼ ଫୁଲ ହୋଇଥାଏ ଆଉ ବହୁତ ସୁନ୍ଦର ଏଇଟା ଦେଖିବାକୁ ମିଳିଥାଏ। ଆପଣ ଚାହିଁଲେ ଲଗେଇ ପାରିବେ। ଆର ନେକ୍ସଟ ଆଉ ଗୋଟେ ଫୁଲ ହେଉଛି ମାଣ୍ଡାଭିଲା। ଏଇଟା ବି ସେଇ ଆଲାମଣ୍ଡା ଟାଇପ୍ର ହିଁ ଫୁଲଟା, କିନ୍ତୁ ଏଇଟା ଆଲାମଣ୍ଡାର ଗୋଟେ ଗଛ ଭେରାଇଟି ଅଛି, କିନ୍ତୁ ମାଣ୍ଡାଭିଲାର ଗଛ ଭେରାଇଟି ନାହିଁ। ଏଇଟା କେବଳ ଲତା ଟାଇପ୍ର ହିଁ ଥିବ। ଆଉ ଏଥିରେ 3-4ଟା କଲର୍ ଆସୁଛି, ଗୋଟେ ହ୍ୱାଇଟ୍, ରେଡ୍ ଆଉ ପିଙ୍କ ବି ଗୋଟେ ଆସୁଛି, ଆଉ ଗୋଟେ ମେରୁନ୍ ବି ଆସୁଛି। ଏ 4ଟା କଲର୍ ଆସୁଛି। ଆଲାମଣ୍ଡାରେ କେବଳ 2ଟା କଲର୍ ଥିଲା, ମାଣ୍ଡାଭିଲାରେ ଏଇ 4ଟା କଲର୍। ଆପଣ ସେମ୍ ଭେରାଇଟି ହିଁ ଲାଗିବ, ସେମ୍, କିନ୍ତୁ ନାଁ ଅଲଗା ଅଲଗା ଦେଇଛନ୍ତି, କିନ୍ତୁ ଭେରାଇଟି ହିଁ ସେମ୍। ଆର 4ଟା କଲର୍ ଅଛି, ଆପଣ ଚାହିଁଲେ ଲଗେଇ ପାରିବେ। ସେମ୍ ଆଲାମଣ୍ଡା ଟାଇପ୍ର ହିଁ ମାଣ୍ଡାଭିଲା ଏଇ ଗଛର ନାଁ। ନେକ୍ସଟ ହେଉଛି ଜିନିଆ। ଜିନିଆ ଫୁଲ ବି ବହୁତ ଖରାଦିନେ ବହୁତ ଇଜିଲି ଲଗେଇ ପାରିବେ। ଗାର୍ଡେନରେ, ନର୍ସରୀରେ ଆପଣଙ୍କୁ ମିଳିବ ଜିନିଆ ଫୁଲ। ଯଦି ଆପଣ ଗେଣ୍ଡୁ ଫୁଲ ଟାଇପ୍ର ଯଦି ମଞ୍ଜି ରଖିଥିବେ, ସେଥିରୁ ବି ଆପଣ କରିପାରିବେ। ଯଦି ପୂର୍ବରୁ ରଖିଥିବେ, ଜିନିଆ ଫୁଲ ବହୁତ ଭେରାଇଟିରେ ଆସିଥାଏ ଆଉ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଜିନିଆ ଫୁଲ ଗେଣ୍ଡୁ ଫୁଲ ଟାଇପ୍ର ହିଁ, ଗେଣ୍ଡୁ ଫୁଲ ତ ନୁହଁ, କିନ୍ତୁ ବହୁତ ଦେଖିବାକୁ ଭଲ ଲାଗିଥାଏ। ବହୁତ ଅଲଗା ଅଲଗା ଭେରାଇଟିର ବି ଆସିଥାଏ, ଏଟାକୁ ଆପଣ ଲଗେଇ ପାରିବେ। ଆଉ ନେକ୍ସଟ ଫୁଲ ହେଉଛି ସ୍ଥଳ ପଦ୍ମ। ସ୍ଥଳ ପଦ୍ମ ଆକୁ 3-4ଟା ନାଁରେ କୁହନ୍ତି, ସ୍ୱାମ୍ପ ହିବିସ୍କସ୍ କୁହନ୍ତି, ଲ୍ୟାଣ୍ଡ ଲୋଟସ୍ କୁହନ୍ତି ଆଉ କଟନ ରୋଜ୍ ବି କହନ୍ତି। ତ ସ୍ଥଳପଦ୍ମ ଏଇଟା ଯେମିତି ମନ୍ଦାର ଫୁଲ ସେମିତି ଟାଇପ୍ର ହିଁ। ମନ୍ଦାର ଫୁଲର ଯେମିତି 2ଟା ଭେରାଇଟି ଅଛି, ଗୋଟେ ବଡ଼ ଫୁଲ ଆଉ ଗୋଟେ ଗୁଫା ଭେରାଇଟି ଯେମିତି ଅଛି, ତ ଆର ବି ସେମିତି 2 ଟାଇପ୍ର ଭେରାଇଟି ଅଛି। ଆର ଆଉ ଗୋଟେ ଆର ଭେରାଇଟି ଅଛି ଯୋଉଟାକି ମାନେ ଦିନ ହିସାବରେ କଲର୍ ଚେଞ୍ଜ ହେବ। ଫାଷ୍ଟ ହ୍ୱାଇଟ୍ ଥିବ, ତାପରେ ପିଙ୍କ ହେବ, ତାପରେ ସନ୍ଧ୍ୟା ବେଳକୁ ଆଉ ଟିକେ ଡାର୍କ କଲର୍ ହେଇଯିବ। ସେମିତି ବି ଆର ଗୋଟେ ଭେରାଇଟି ଅଛି। ଏଇଟା ବି ସେମିତି ମନ୍ଦାର ଫୁଲ ଟାଇପ୍ର ହିଁ ବଡ଼ ବଡ଼ ଫୁଲ ଫୁଟିବ, କିନ୍ତୁ ମନ୍ଦାର ଫୁଲ ଅପେକ୍ଷା ଏଥିରେ ଅଧିକା ଫୁଲ ହୋଇଥାଏ। ଯେଉଁ ହାଇବ୍ରିଡ୍ ଭେରାଇଟିର, ହାଇବ୍ରିଡ୍ ମନ୍ଦାରରେ ଯେତେ ଫୁଲ ହୋଇଥାଏ ତା ଅପେକ୍ଷା ଏଇଟାରେ ଅଧିକା ଭେରାଇଟି ହୋଇଥାଏ। ଏଇଟା ବି ଆପଣ ଲଗେଇ ପାରିବେ, ବହୁତ ଇଜିଲି ଲାଗିପାରିବ ଆଉ ଅଧିକା ମାତ୍ରାରେ ଫୁଲ ଦେବ ଏଥିରେ। ନେକ୍ସଟ ଫୁଲ ହେଉଛି ପିସ୍ ଲିଲି। ପିସ୍ ଲିଲି ଏଇଟା ଖରାରେ ନୁହେଁ, ଏଇଟା ଇନଡୋର ପ୍ଲାଣ୍ଟଟା, କିନ୍ତୁ ଆର ଫୁଲଟା ବହୁତ ଭଲ ଦେଖିବାକୁ ମିଳିଥାଏ ଆଉ ବହୁତ ହ୍ୱାଇଟ୍ କଲର୍ର, କିନ୍ତୁ ସବୁବେଳେ ଫୁଟେନି, ଟିକେ ଲେଟ୍ରେ କିଛି ଦିନ ପରେ ଯାଇକି ଏଇ ଫୁଲଟା ଫୁଟେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଏଇଟା ଆପଣ ଲଗେଇ ପାରିବେ। ଏଇଟା ଫୁଲଟା ଆର ଖରାଦିନେ ଅଧିକାଂଶ ମାତ୍ରାରେ ଫୁଟିଥାଏ। ନେକ୍ସଟ ହେଉଛି ଓଲିଏଣ୍ଡର। ଓଲିଏଣ୍ଡର ବି ବହୁତ ଭଲ ଗଛ। ଓଲିଏଣ୍ଡର ଆପଣ ଦେଖିଥିବେ ବହୁତ ଜାଗାରେ ଓଲିଏଣ୍ଡର ହେଇଥାଏ। ଓଲିଏଣ୍ଡର ଆପଣ ରାସ୍ତାରେ ବି କେବେ କେବେ ଜାଗାରେ ଦେଖିଥିବେ ଏଇ ଗଛଟି ହୋଇଥିବ। ଆଉ ନର୍ସରୀ ବି ମିଳୁଛି। ଆର 2 3ଟା କଲର୍ ଅଛି, ରେଡ୍ ଗୋଟେ ଅଛି, ପିଙ୍କ ଅଛି, ହ୍ୱାଇଟ୍ କଲର୍ ବି ମିଳୁଛି। ଆପଣ ଏଟାକୁ ବହୁତ ଇଜିଲି ଯଦି କେଉଁଠି ମିଳୁଥିବ ତାକୁ ତାର ଡାଳ ଗୋଟେ ଆଣିକି ବି ଆପଣ ଲଗେଇ ପାରିବେ, ସେଥିରୁ ବି ବହୁତ ଇଜିଲି ହେଇଯିବ। ନହେଲେ ନର୍ସରୀ ବି ଆଣିକି କିଣିକି ଆଣି ଲଗେଇ ପାରିବେ ତଳେ, କିମ୍ବା ଆପଣ ଏଇଟା ବହୁତ ଜାଗାରେ ଦେଖିଥିବେ, ରାସ୍ତାରେ ବି ଲାଗିଥିବ ବହୁତ ଜାଗାରେ। ତ ଏଇଟାକୁ ଆପଣ ପଟ୍ରେ ବି ଲଗେଇ ପାରିବେ, ପଟ୍ରେ ବି ବହୁତ ଇଜିଲି ହେଇଯିବ। ଟିକେ ଗଛଟା ବଡ଼ ହେବ, କିନ୍ତୁ ଫୁଲ ଦେଖିବାକୁ ଆର ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ। ଆଉ ବହୁତ ଇଜିଲି ଏତେ କେୟାର ବି କରିବାକୁ ପଡ଼େ ନାହିଁ, ଆଉ ପାଣି ବି ଏତେ ସବୁବେଳେ କଣ୍ଟିନ୍ୟୁସ୍ ଦେବାକୁ ପଡ଼େନି। ବହୁତ ସହଜରେ ଏ ଫୁଲଟି ହେଇଥାଏ। ଏଇଟା ବି ଆପଣ ଚାହିଁଲେ ଲଗେଇ ପାରିବେ। ନେକ୍ସଟ ଯେଉଁ ଫୁଲ ଅଛି ଯେଉଁଟା ଅଛି ସଦାବିହାରୀ ବା ଭେଙ୍କା। ସଦାବିହାରୀ ଗଛ ଆର 2ଟା ଭେରାଇଟି, ଗୋଟେ ଦେଶୀ ଭେରାଇଟି ଆଉ ଗୋଟେ ହାଇବ୍ରିଡ୍ ଭେରାଇଟି। ଦେଶୀ ଭେରାଇଟିରେ 2 3ଟା କଲର୍ ହିଁ ଆସୁଛି, ହ୍ୱାଇଟ୍ ଆଉ ପିଙ୍କ ଆଉ ଗୋଟେ ବାଇଗଣ ଟାଇପ୍ର ଆସୁଛି। କିନ୍ତୁ ହାଇବ୍ରିଡ୍ ଭେରାଇଟିରେ ବହୁତ ପ୍ରକାର କଲର୍ ଆପଣ ମିଳିଯିବ। ଆଉ ହାଇବ୍ରିଡ୍ ଭେରାଇଟି ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ। ଦେଶୀ ହାଇବ୍ରିଡ୍ ସବୁ ଯାକ, କିନ୍ତୁ ଦେଶୀ ଗୁଡ଼ାକ ବହୁତ ଇଜିଲି ଆପଣ ଗ୍ରୋଥ୍ କରିପାରିବେ। ଆଉ ହାଇବ୍ରିଡ୍ଟାକୁ ଟିକେ କେୟାର କରିବାକୁ ପଡ଼େ, ବେଶୀ ପାଣି ଦେବେ ନାହିଁ ଆଉ ଟିକେ ବାଲିଆ ମାଟି ଏମିତି ଦେବାକୁ ପଡ଼ିବ। ତଳେ ତ ଲଗେଇଲେ ବହୁତ ଇଜିଲି ହେଇଯିବ। ଯଦି ଆପଣ କୁଣ୍ଡରେ ଲଗାଉଛନ୍ତି ଟିକେ କେୟାର କରିବାକୁ ପଡ଼ିବ। ହାଇବ୍ରିଡ୍ ଗୁଡ଼ାକ ଦେଶୀ ଗୁଡ଼ାକ ବହୁତ ଇଜିଲି ଲାଗିଯିବ ଆଉ ବହୁତ ସୁନ୍ଦର ବି ଦେଖିବାକୁ ମିଳିଥାଏ। ଆଉ ୟାର ଗୋଟେ ଭଲ ଜିନିଷ ଯେ ଏଇଟା ବହୁତ ମାତ୍ରାରେ ଫୁଲ ଦିଏ ଆଉ ସବୁ ଋତୁରେ ଏଇଟା ଫୁଲ ଦେଇଥାଏ। କେବଳ ବର୍ଷା ଋତୁରେ ଟିକେ କମ୍ ହେଇଯାଏ, କିନ୍ତୁ ଅଧିକାଂଶ ସବୁ ଋତୁରେ ଫୁଲ ଦେଇଥାଏ। ଆଉ ଖରା ଆକୁ ବହୁତ ଖରା ଆବଶ୍ୟକ, ଖରାରେ ଏଟାକୁ ଅଧିକାଂଶ ରଖିବେ। ଖରାରେ ହିଁ ଅଧିକାଂଶ ଯେତିକି ଫୁଲ ଅଛି ସବୁ ଯାକ ଖରାରେ ହିଁ ଅଧିକାଂଶ ଫୁଟିବ। କେବଳ ପିସ୍ ଲିଲି ଏଗୁଡ଼ା ସବୁ ଛାଡ଼ିଦେଲେ, ପିସ୍ ଲିଲିକୁ ଛାଡ଼ିଦେଲେ ବାକି ଅଧିକାଂଶ ଖରାରେ ହିଁ ଫୁଲ ଗୁଡ଼ା ଫୁଟିଥାଏ। ତ ଏଇଟା ଭିଙ୍କା ବା ସଦାବିହାରୀ ସମସ୍ତେ ଲଗେଇବା ଉଚିତ। ମାନେ ବହୁତ ଛୋଟ ଛୋଟ ଆଉ ଅଧିକା ମାତ୍ରାରେ ଫୁଲ ହୋଇଥାଏ ଆଉ ଛୋଟ ଜାଗାରେ ହେଇଯାଏ। ତ ସେଥିପାଇଁ ଏଇଟା ଯଦି ଚାହିଁବେ ଆପଣ ଲଗେଇ ପାରିବେ। ନେକ୍ସଟ ହେଉଛି ୟୁଫରବିଆ। ୟୁଫରବିଆ ଗୋଟେ କଣ୍ଟା ଜାତୀୟ ଗଛଟା, କିନ୍ତୁ ଫୁଲ ଏଥର ଭଲ ଭଲ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଯଦି କଣ୍ଟା ଜାତୀୟ ପସନ୍ଦ କରନ୍ତି ନାହିଁ ତାହେଲେ ଲଗେଇ ନ ପାରନ୍ତି, କିନ୍ତୁ ନହେଲେ ଏଇଟାକୁ ଆପଣ ବହୁତ ଇଜିଲି ଲଗେଇ ପାରିବେ। ବହୁତ କେୟାର କରିବାକୁ ପଡ଼େନି, ଆପଣ ବହୁତ ସହଜରେ ଯେକୌଣସି ଜାଗାରେ ତଳେ ଲଗେଇ ପାରିବେ। କୁଣ୍ଡରେ ବି ବହୁତ ଇଜିଲି ଲାଗିଯିବ। ଟିକେ ବାଲିଆ ମାଟି ରଖିବେ ବାସ୍, ପାଣି ବେଶୀ ଦେବାକୁ ଦରକାର ନାହିଁ। କିନ୍ତୁ ଖାଲି ଏତିକି ଯେ ତାର ଡାଙ୍ଗ ଗୁଡ଼ାକରେ କଣ୍ଟା ଥାଏ, ବାସ୍ ଏତିକି। ଆଉ ନହେଲେ ଫୁଲ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ। ଏଇଟା ବି ଚାହିଁଲେ ଆପଣ ଲଗେଇ ପାରିବେ। ନେକ୍ସଟ ହେଉଛି ମୋସେଣ୍ଡା। ମୋସେଣ୍ଡା ଏଇଟା ଗୋଟେ ଫୁଲ ଜାତୀୟ ଯାଉଛି, କିନ୍ତୁ ଏଇଟା ପତ୍ର ଟାଇପ୍ର ଆପଣ ଦେଖିବାକୁ ମିଳିବ, କିନ୍ତୁ ବହୁତ ବଡ଼ ବଡ଼ ଟାଇପ୍ର ଆପଣ ଏଇଟା ବହୁତ ଭଲ ବି ଦେଖିବାକୁ ମିଳିଥାଏ। ଏଇଟା ପତ୍ର ଟାଇପ୍ର ହିଁ ଆପଣଙ୍କୁ ଲାଗିବ, କିନ୍ତୁ ଏଇଟା ଫୁଲଟେ। ବହୁତ ଜାଗାରେ ଆପଣ ଦେଖିଥିବେ ବି। ଏଇଟା ଆର 2 3ଟା ଭେରାଇଟି ଆସୁଛି, ହ୍ୱାଇଟ୍ ଆସୁଛି, ପିଙ୍କ, ରେଡ୍, ୟେଲୋ ଏମିତି ସବୁ କଲର୍ ଗୁଡ଼ାକ ଆସୁଛି। ଏଇଟା ବି ଆପଣ ଲଗେଇ ପାରିବେ। ଏଇଟା ଦେଖିବାକୁ ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ। ଆଉ ଏଥିରେ ବି ବେଶୀ କେୟାର କରିବାକୁ ପଡ଼େନି, ତଳେ ଲଗେଇ ପାରିବେ ଆଉ କୁଣ୍ଡରେ ପଟ୍ରେ ବି ଆପଣ ଏଇଟା ଲଗେଇ ପାରିବେ। ନେକ୍ସଟ ଯେଉଁ ଫୁଲ ଅଛି ଯେଉଁଟା ଅଛି ଆନ୍ଥୋରିୟମ୍। ଏଇଟା ଆନ୍ଥୋରିୟମ୍, ଏଇଟା ବହୁତ କଷ୍ଟଲି ଫୁଲଟା, କିନ୍ତୁ ଏଇଟା ବେଶୀ ଖରାରେ ବି ଆପଣ ରଖିବେନି। ଯେଉଁ ଟିକେ ଲାଇଟ୍ ହେଉଥିବ ସେଇ ଜାଗାରେ ଆପଣ ରଖିପାରିବେ। ଏଇଟା ଇନଡୋର ପ୍ଲାଣ୍ଟରେ ବି ଯାଏ, କିନ୍ତୁ ଏଟାକୁ ଲାଇଟ୍ ଦରକାର। ଆଉ ଆଉ ଏଇଟା ଫୁଲ ଆପଣ ପତ୍ର ଟାଇପ୍ର ହିଁ ଦିଶିବ, କିନ୍ତୁ ବହୁତ ଭଲ ଦେଖିବାକୁ ମିଳିଥାଏ। ଆଉ ଏଇଟା ଟିକେ କଷ୍ଟଲି ବି ପଡ଼େ। ଆପଣ ଚାହିଁଲେ ଏଇଟା ଲଗେଇ ପାରିବେ। ଆଉ ଥରେ ଆପଣ ଯଦି ଲଗେଇବେ ବହୁତ ସୁନ୍ଦର, ଏଇଟା ବହୁତ ଲଙ୍ଗ ଲାଷ୍ଟିଂ କରିଥାଏ, ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଏମିତି ନାହିଁ ଯେ ଫୁଲ ଯେଉଁ ମଉଳିକି ଝଡ଼ିଯାଏ ସାଙ୍ଗେ ସାଙ୍ଗେ, ସେମିତି ନାହିଁ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ଏଇଟା ଆପଣଙ୍କୁ ପସନ୍ଦ ଲାଗିବ ତାହେଲେ ଆପଣ ବି ଏଇଟା ଆଣିକି ଲଗେଇ ପାରିବେ। ନେକ୍ସଟ ଫୁଲ ହେଉଛି ଅପରାଜିତା। ଅପରାଜିତା ଫୁଲ ଆପଣ ବହୁତ ଇଜିଲି ଲଗେଇ ପାରିବେ। ଆର 2 3ଟା କଲର୍ ଆସୁଛି, 2ଟା ମେନଲି କଲର୍ ଆସୁଛି, ହ୍ୱାଇଟ୍ ଆଉ ବ୍ଲୁ। ଆଉ ଅନ୍ୟ ଭେରାଇଟି ବି ଆର ଅଛି, କିନ୍ତୁ ହ୍ୱାଇଟ୍ ଆଉ ବ୍ଲୁ ହିଁ ବହୁତ ଜାଗାରେ ସାଧାରଣତଃ ମିଳିଥାଏ। ଏଇଟା ଆପଣ ବହୁତ ଇଜିଲି ଲଗେଇ ପାରିବେ। ଆର ମଞ୍ଜି ବି ମିଳିଥାଏ, କେଉଁଠି ଯଦି ଛୋଟ ଗଛ ମିଳିଥିବ ସେଇଟା ବି ଆଣି ଲଗେଇ ପାରିବେ। କେଉଁ କଟିଂ ତ ଲାଗିବ, କିନ୍ତୁ ସମସ୍ତେ କଟିଂ ଲଗେଇ ପାରିବେନି, ତ ଆପଣ ଗଛ ଆଣିପାରିବେ, ନହେଲେ ଆର ମଞ୍ଜି ଆଣିକି ଲଗେଇ ପାରିବେ ତଳେ କୁଣ୍ଡରେ, ଯେଉଁଠି ବି ବହୁତ ଇଜିଲି ଆଉ ବହୁତ ଛୋଟ ଗଛରୁ ହିଁ ଫୁଲ ଦେବା ଷ୍ଟାର୍ଟ ହେଇଯାଇଥାଏ। ଏଇଟା ଆପଣ ବହୁତ ସହଜରେ ଲଗେଇ ପାରିବେ। ନେକ୍ସଟ ଫୁଲ ହେଉଛି ବୋଗେନଭେଲିଆ ବା କାଗଜି ଫୁଲ। କାଗଜି ଫୁଲ ଆପଣ ବହୁତ ଜାଗାରେ ଦେଖିଥିବେ, ଆଉ ଏଟାକୁ ତ କିଛି ଦରକାର ପଡ଼େନି, ବହୁତ ସହଜରେ ଆପଣ ଲଗେଇ ପାରିବେ, କୁଣ୍ଡରେ ବି ଲାଗିବ। ଆର ଛୋଟ ଭେରାଇଟି ବି ଆସୁଛି, ଯେଉଁଟା ବେଶୀ ବଡ଼ ହେବ ନାହିଁ, କୁଣ୍ଡ ସାଇଜ୍ର ହିଁ ଥିବ। ବହୁତ ଛୋଟ ଭେରାଇଟି ବି ଆସୁଛି, ବଡ଼ ଭେରାଇଟି ବି ଆସୁଛି। ଦୁଇଟା ଯାକ ଆପଣ ତଳେ ନହେଲେ ଉପରେ ଯେଉଁଠି ବି ଲଗେଇ ପାରିବେ, ବେଶୀ ପାଣିର ଆବଶ୍ୟକତା ନାହିଁ। ଆଉ ବହୁତ ମାତ୍ରାରେ ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଇଥାଏ। ଆର ବହୁତ କଲର୍ ବି ଆସୁଛି, ହ୍ୱାଇଟ୍, ରେଡ୍, ପିଙ୍କ, ଅରେଞ୍ଜ, ବହୁତ ଟାଇପ୍ର କଲର୍ ଆସୁଛି। ଏଇଟା ଆପଣ ବହୁତ ଇଜିଲି ଲଗେଇ ପାରିବେ। ଆର କଟିଂରୁ ବି ଲାଗିଯିବ, ଯଦି ଡାଳ ଖଣ୍ଡେ ଆଣିକି ଆପଣ କାଟିକି ସେଟା ବି ଲଗେଇ ପାରିବେ। ବହୁତ ସହଜରେ ଏଇଟା ଲାଗିଥାଏ, ଏଇଟା ବି ଆପଣ ଲଗେଇ ପାରିବେ। ନେକ୍ସଟ ଫୁଲ ହେଉଛି ସିପ୍ରେସ୍ ଭାଇନ୍ ବା ଷ୍ଟାର ଫୁଲ ଯାହାକୁ କହନ୍ତି। ଆଉ ଏଇଟା ବହୁତ ଜାଗାରେ ଆପଣ ରାସ୍ତା ସାଇଡ଼୍ରେ ଆପଣ ବେଳେବେଳେ ଏଟାକୁ ଦେଖିବାକୁ ମିଳିବ। ଏଇଟା ଆପଣ ଚାହିଁଲେ ବହୁତ ସୁନ୍ଦର ବି ଦେଖିବାକୁ ମିଳିଥାଏ। ଆଉ ଆକୁ ଚଢ଼େଇ ଗୁଡ଼ାକ ବହୁତ ଆଟ୍ରାକ୍ଟ ହୁଅନ୍ତି, ଚଢ଼େଇ ଗୁଡ଼ାକ ଏଇ ଫୁଲରେ ଆସନ୍ତି, ଚଢ଼େଇ ବା ପ୍ରଜାପତି ଏଗୁଡ଼ା ସବୁ ଆସନ୍ତି ଫୁଲକୁ। ଛୋଟ ଫୁଲ ହୋଇଥାଏ ଆଉ ବହୁତ ସଫ୍ଟ ଫୁଲ, ବେଶୀ ବି ଆକୁ ଜାଗା ଦରକାର ନାହିଁ କି ବେଶୀ ପାଣି ଏସବୁ ଦରକାର ନାହିଁ। ବହୁତ ସହଜରେ ବି ଆପଣ ତାର ମଞ୍ଜି ଆଣିକି ଲଗେଇ ପାରିବେ, ନହେଲେ ଗଛ ବି ଆଣିକି ଲଗେଇ ପାରିବେ। ବହୁତ ସହଜରେ ଏଇଟା ଲାଗିଯିବ। ଯଦି ରାସ୍ତା କଡ଼ରେ କେଉଁଠି ମିଳୁଥିବ ଆପଣ ଆଣିକିନା ଲଗେଇ ପାରିବେ। ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ ରେଡ୍ କଲର୍ର, ଆଉ ବେଶୀ ଏଇଟା ଖରା ଦିନେ ହିଁ ଅଧିକାଂଶ ଏଇ ଫୁଲଟି ଫୁଟିଥାଏ। ଏଇଟା ବି ଆପଣ ଆଣିକି ଲଗେଇ ପାରିବେ। ନେକ୍ସଟ ଫୁଲ ହେଉଛି ପେସନ୍ ଫ୍ଲାୱାର ବା କୃଷ୍ଣ କମଳ। କୃଷ୍ଣ କମଳ ଫୁଲ ରାକ୍ଷୀ ଟାଇପ୍ର ଦେଖିବାକୁ ମିଳିଥାଏ, ଗୋଲ ବା କୃଷ୍ଣଙ୍କର ଚକ୍ର ଟାଇପ୍ର। ତ ସେମିତିରେ ଏକ ରାକ୍ଷୀ ଫୁଲ ବି କେତେ ଜାଗା କେତେ ଜାଗାରେ କହୁଛନ୍ତି ରାକ୍ଷୀ ଫୁଲ ବୋଲି। ତ କୃଷ୍ଣ କମଳ ଫୁଲଟାକୁ ଆପଣ, ଏଇଟା ଲତା ଟାଇପ୍ର ଫୁଲ, ବହୁତ ଇଜିଲି ଆପଣ ଲଗେଇ ପାରିବେ। ଆପଣ ଏଇଟା କିନ୍ତୁ ସବୁ ଜାଗାରେ ମିଳେନି, ଆଉ କେତେ ଜଣଙ୍କ ଘରେ ଏଇଟା ଲାଗିଥାଏ। ଯଦି ସେଠୁ ଆପଣ ତାର ମଞ୍ଜି ଆଣିକି ଲଗେଇ ପାରିବେ, ନହେଲେ ନାହିଁ ଯଦି ନର୍ସରୀରେ ମିଳୁଥିବ ତ ଭଲ କଥା, ସେଠୁ ବି ଆଣିକି ଲଗେଇ ପାରିବେ। ଆର ମେନଲି ଆର ବ୍ଲୁ କଲର୍ ବା ବାଇଗଣୀ କଲର୍ର ମିଳିଥାଏ, ଆର ଅନ୍ୟ କଲର୍ ବି ଅଛି, ହ୍ୱାଇଟ୍, ଅନ୍ୟ ଆହୁରି 3ଟା କଲର୍ ବି ଅଛି। ତ ମେନଲି କିନ୍ତୁ ଏଇଟା ବ୍ଲୁ କଲର୍ ହିଁ ମିଳିଥାଏ, କେତେ ଜାଗାରେ ହ୍ୱାଇଟ୍ର ବି ମିଳିଥାଏ। ଏଇଟା ବି ଚାହିଁଲେ ଆପଣ ଆଣିକି ଲଗେଇ ପାରିବେ। ତ ଏଇ ଥିଲା 30ଟା ଫୁଲ ଯେଉଁଟା ଖରା ଦିନରେ ଆପଣ ବହୁତ ସହଜରେ ଲଗେଇ ପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ